ଏଇ ସେ କୁନି ଭାଇ ଯିଏ କି हाय गाइस मु ଟିକେ କାଳିଆ ଲୋକ ମତେ ଚିହ୍ନି ପାରୁଥିବେ ହଁ ଲାଇଟ୍ ମୁଁ ତ ମୁଁ ଜାଣିଛି ଦେଖାଯାଉନି ସେଇଥିପାଇଁ ତ ଲାଇଟ୍ ପାଖକୁ ଆଣିଛି ତଥାପି ବି ମୁଁ ଟିକେ କହୁଛି। ଆଉ ଜାଗର ଦିନ ଆପଣ ବିଶ୍ୱାସ କରିବେ ନାହିଁ ଜାଗର ଦିନ ସନ୍ଧ୍ୟା 5ଟା ବେଳକୁ ଯାଇକି ମନ୍ଦିର ପାଖରେ ପହଞ୍ଚନ୍ତି ନା କଣ ମୁଁ ଜାଗର କରିବି ଜାଗର ହେଇ ଜାଗର କରିବ ଆଉ ଠିକ ଅଛି ଜାଗର କରିବ କଣ ଆজ ତାଙ୍କ ତ ମୁଖରୁ ଆପଣ ମାନେ ଶୁଣିଲେ ସେ ଯେହେତୁ ଟିକେ କାଳିଆ ବର୍ତ୍ତମାନ ସେ ତାଙ୍କର ଯେହେତୁ ସେଥିପାଇଁ ତାଙ୍କର ପାର୍ଟନର ଗୋଟେ ସେମିତି କିଛି ବର୍ତ୍ତମାନ ନାହାନ୍ତି ସେ ଭାରି ଦୁଃଖର ସହ ଭଗବାନଙ୍କୁ ଜଣେଇଛନ୍ତି ତାଙ୍କ ଦୁଃଖ ଜଣେଇଛନ୍ତି ଆଉ ଆଶା କରୁଛି ଭଗବାନ ତାଙ୍କ ଦୁଃଖ ଶୁଣିବେ ଆଉ ଦେଖୁନାହାନ୍ତି ପୁରା ଲାଇଟ୍ ପାଖକୁ ଆଣିଲେ ଟିକେ ମୁହଁ ଦେଖା ଯାଉଛି ନହେଲେ ଆଉ ତ ଆଉ କହିହବନି ଯୋଉ ପଛ ଯୋଉ ଅନ୍ଧାର ଅଛି ମୁଁ ତ ବିଶାଳ ଗୋଟେ ଟର୍ଚ ବି ଧରିକି ଆସିଛି କେବଳ କୁନି ଭାଇ ଖୋଜିବା ପାଇଁ ଆଉ ମୋ ଦରକାର ନାହିଁ ଟର୍ଚର କଣ କରାଯିବ ଏମିତିଆ ଲୋକ ଆଉ ଗୋଟେ କଣ ଦୁଃଖର ବିଷୟ ହେଇଯାଇଛି ଯେ ମୁଁ ଏତେ କାଳିଆ ଯେ ମୁଁ ଅନ୍ଧାରରେ ଦୀପ ଜାଳିଆ ଯାଇଥିଲି ମତେ ଭାବିଲେ ଯେ ଗୋଟେ କଳା ପଥର ଗୋଟିବ ଦେଖିଲେ ଆଉ ମୁଁ ଆଉ କଣ କହିବି ଆଉ ମାନେ ଏମିତି କାଳେ ତ ଅନ୍ଧାର ଥୋଇଦେଲେ ଆପଣ ଜାଣିପାରିବେନି ସେ କଣ ଏଠି ଗୋଟେ ପଥରଟେ ଛିଡା ହେଇଛି କି ଗୋଟେ ଖୁମ୍ବାଟେ ଅଛି ନହେଲେ ଏମିତି କାଳିଆ ଲୋକ ଯାଉ ଭଗବାନଙ୍କୁ ମୁଁ ବି ଡାକୁଛି ମୋ ତରଫରୁ ମୁଁ ବି ଭଗବାନ ଡାକୁଛି ନା ଆକୁ ହାତ ଦି ହାତ କେମିତି ବି ଗୋଟେ ହଉ ଯେମିତି ଗୋଟେ ଲାଇଫ ପାର୍ଟନର ଗୋଟେ ଦେଖୁନାହାନ୍ତି ଆଉ ମୁଁ ଆଉ କଣ କହିବି ଆଉ ଏଇଆ ହଉଛି କଥା ଆଉ ଉଜାଗର ତ ରହିଲେ ଠିକ ଅଛି ଆଉ ଉଜାଗର ରହିଲେ କଣ ହବ ଉଜାଗର ରହୁଛନ୍ତି ଖାଇ ଖୁଆ ଦେଇଥିଲେ ସେଦିନ ନିଜଳ ତ ଉପାସ ରହିବା କଥା ନା ରହିଥିଲେ ନା ସେମିତି ହଁ ଉପାସ କଷ୍ଟ କରିଛି ଏଇ ବର୍ଷ କଷ୍ଟ ଉପାସ କରୁଛନ୍ତି ରହିଛି ଏଥର ନା ଏଥର ଅଧିକ କଷ୍ଟ କରାହେଇଛି କାରଣ ବୟସ ବଢୁଛି ଆଉ ନା ଏଥର ବହୁତ କଷ୍ଟ କରିଛନ୍ତି ବହୁତ ପୂଜାକୁ ଶିବକୁ ମାନେ ଧ୍ୟାନ ସହ ଡାକିଛନ୍ତି ଆଶା କରୁଛି କି ଭଗବାନ ମୁଁ ପ୍ରାର୍ଥନା ମଧ୍ୟ କରୁଛି ତାଙ୍କ ଆଶା ପୂରଣ ହେଇଯାଏ ଜଲ୍ଦିରୁ ଅତି ଜଲ୍ଦି ଆଉ ଯାହା ହଉ ବହୁତ ଭଲ ଲାଗିଲା ଆପଣ ମଧ୍ୟ ଦେଖନ୍ତୁ ସେପଟେ ଆମର ଚାଲିଛି ମେଳା ଚାଲିଛି ଜାଗର ମେଳା ମଧ୍ୟ ମୁଁ ଆପଣଙ୍କୁ ଜାଗର ମେଳା ବୁଲେଇକି ଦେଖେଇଦେବି ସେ ପଛପଟେ ଦେଖନ୍ତୁ ଚାଲନ୍ତୁ ଆମେ ଦେଖିବା ଏଇଟା କୋଉଠିକାର ଜାଗା ନା ପଞ୍ଚହରା କେଉଁଝର ଜିଲ୍ଲାରେ ପଡେ ହେଲା କି ଚାଲତେ ବୁଲିବା